ସମସ୍ତଙ୍କୁ ପ୍ରଣାମ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ପ୍ରେରଣା ବ୍ୟକ୍ତିକୁ ନିର୍ମାଣ କରିବା ପାଇଁ, ଜୀବନକୁ ନିର୍ମାଣ କରିବା ପାଇଁ ଗୋଟେ ସୁନ୍ଦର ଶ୍ଲୋକ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୱୟା ମାମେ ବୟେ ପ୍ରପଦ୍ୟନ୍ତେ ମୟମେତಂ ତରନ୍ତି। ମାୟା ଏକ ଆଶ୍ଚର୍ଯ୍ୟଜନକ ଶବ୍ଦ। ମାୟାର ଅର୍ଥ ହେଉଛି ଯାହା ନଥାଏ କିନ୍ତୁ ଥିଲା ଭଳିଆ ଦିଶେ, ଥିଲା ଭଳିଆ ଲାଗେ। It's just a superimposition. ସେ ସମ୍ବନ୍ଧରେ ମୁଁ କିଛି ସମ୍ୟକ ଆଲୋଚନା କରୁଛି। ଅନ୍ଧାରିଆ ରାସ୍ତାରେ ଯେତେବେଳେ ଆମେ ଯାଉ, ଗୋଟେ ରସିଟେ ଯଦି ଅଛି, ଯଦି ସେଇଠି ମାନେ ସଫିସିଏଣ୍ଟ ଲାଇଟ୍ ନାହିଁ, ସେଇଟା ସାପ ଭଳିଆ ଦେଖାଯାଏ, କିନ୍ତୁ ବାସ୍ତବରେ ସେ ରସି। That is the nature of the nature. ଏ ସାପ ଭଳିଆ ଦେଖାଯାଏ। ଠିକ୍ ସେଇଭଳି ଗୋଟେ ବାସ୍ତବତାକୁ ଆବୃତ କରି, ଗୋଟେ ବାସ୍ତବତାର ବିକ୍ଷେପ କରି ଅନ୍ୟ ଏକ ବସ୍ତୁ ଦେଖାଯାଏ ଏବଂ ଅନୁଭବ ମଧ୍ୟ ହୁଏ, କିନ୍ତୁ ବାସ୍ତବରେ ତାହା ନଥାଏ। ତାହାକୁ ମାୟା କୁହାଯାଏ। ସ୍ୱାମୀ ବିବେକାନନ୍ଦ ତାର ସୁନ୍ଦର ଉଦାହରଣ ଦେଇଛନ୍ତି। It is neither a theory nor an opinion, rather it is a statement of fact, what we are and what we see around us. And it is very very difficult to cross. ମାୟା ବହୁତ ଶକ୍ତିଶାଳୀ। ମାୟା ହେଉଛି ତ୍ରିଗୁଣମୟୀ। ପ୍ରକୃତି ଭିତରେ ମାୟା ଜଡ଼ିତ, ଆଉ ମାୟା ଭିତରେ ପ୍ରକୃତି ଜଡ଼ିତ। ତ୍ରିଗୁଣମୟୀ, ସତ୍ତ୍ୱ, ରଜ ଏବଂ ତମ। ବିଭିନ୍ନ ଗୁଣର ପ୍ରଭାବରେ ମନୁଷ୍ୟର ଜୀବନରେ ବା ଜୀବର ଜୀବନରେ, କେବଳ ମନୁଷ୍ୟ ନୁହେଁ, ପ୍ରତ୍ୟେକ ଜୀବ ମାୟା ଦ୍ୱାରା ଆବୃତ, ବିସ୍ମୃତ ଏବଂ ବିକ୍ଷେପିତ। ତିନୋଟି ଗୁଣ, ସତ୍ତ୍ୱ, ରଜ ଏବଂ ତମ। ଏବଂ ଏଇ ତିନୋଟି ଗୁଣ ହିଁ ଭ୍ରାନ୍ତି ସୃଷ୍ଟି କରେ, ବାସ୍ତବତାକୁ ଆବୃତ କରେ। ବିବେକ ଚୂଡ଼ାମଣିରେ ଗୋଟେ ସୁନ୍ଦର ଶ୍ଲୋକ ଅଛି। ଜଗତଗୁରୁ ଶ୍ରୀ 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 ଆଚାର୍ଯ୍ୟ ଶଙ୍କରଙ୍କର, ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି ଅନାଦ୍ୟ ବିଦ୍ୟା ତ୍ରିଗୁଣାତ୍ମିକା ପରା କାର୍ଯ୍ୟାନୁମୟ୍ୟା ସୁଧୀୟେବ ମାୟା ଜୟା ଜଗତ ସର୍ବମ୍ ଇଦಂ ପ୍ରସୂୟତେ। ଯାହାଦ୍ୱାରା ଏ ଜଗତର ସୃଷ୍ଟି ହୁଏ, ଯାହାର ଆଧାରରେ ଏ ଜଗତ ପ୍ରତିଷ୍ଠିତ, ଏବଂ ଯାହା ନଥିଲେ ଜଗତ ହିଁ ନାହିଁ। ଯାହା ନଥିଲେ କେବଳ ବ୍ରହ୍ମ ଆଣ୍ଡ ଆଉ ବ୍ରହ୍ମ, ବ୍ରହ୍ମନ୍ ଏଲୋନ୍ ଏକ୍ଜିଷ୍ଟ। ବାସ୍ତବରେ ମନୁଷ୍ୟର ସତ୍ତା ହେଉଛି ସେ ତ୍ରିଗୁଣାତୀତ, ସେ ଅମୃତ, ଅଭୟ, ଅପରିଣାମୀ, ଏକ ଏବଂ ଅଦ୍ୱିତୀୟ। ଜନ୍ମ, ମୃତ୍ୟୁ ଏବଂ ସଂସାରର ପ୍ରତ୍ୟେକଟି ତତ୍ତ୍ୱରୁ ସେ ରହିତ। ସେଇଟା ହେଉଛି ବାସ୍ତବରେ ମନୁଷ୍ୟର ସତ୍ତା। କିନ୍ତୁ ମାୟା ତାକୁ ଆବୃତ କରେ, ଏବଂ ସେଇ ମାୟାରୁ ଯଦି ମନୁଷ୍ୟ ମୁକ୍ତି ପାଇବାକୁ ଚାହେଁ ବେଲେ, ତାହେଲେ ଏକମାତ୍ର ପନ୍ଥା ହେଉଛି ଈଶ୍ୱରଙ୍କର ଶରଣାପନ୍ନ ହେବା, ଈଶ୍ୱରଙ୍କର ତତ୍ତ୍ୱରେ ନିଜକୁ ନିମଜ୍ଜିତ କରିବା, ଈଶ୍ୱରଙ୍କ ସହିତ ଏକତ୍ୱ ଅନୁଭବ କରିବା। ତେଣୁକରି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୂରତ୍ୱ ମାମ୍ ଏବ ୟେ ପ୍ରପଦ୍ୟନ୍ତେ। ମାମ୍ ଏବ, କେବଳ ମୋତେ, କେବଳ ମୋତେ, ଅନ୍ୟ ସମସ୍ତଙ୍କୁ ତ୍ୟାଗ କରିକରି କେବଳ ମୋତେ ଯେଉଁମାନେ ଭଜନ କରନ୍ତି, ଯେଉଁମାନେ କେବଳ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ହିଁ ଏହି ସଂସାରରୁ ମୁକ୍ତ କରେ। ମାୟା ହେଉଛି ଅବିଦ୍ୟା ଜନିତ। It is not permanent, it is temporary, it is relatively true, not real. We think that we are body mind complex, but it is not real. We are beyond the body mind complex. We are Atman, one and infinite existence, knowledge and bliss. ତେଣୁକରି ମାୟାର ମୁକ୍ତ ହେବା ପାଇଁ କେବଳ ଈଶ୍ୱରଙ୍କର ଶରଣାପନ୍ନ ହିଁ ଆବଶ୍ୟକ। ଜୟ ଶ୍ରୀକୃଷ୍ଣ।